ବ୍ରହ୍ମାନନ୍ଦ ନିଜ ପତ୍ନୀଙ୍କର ସ୍ୱର୍ଗବାସ ପରେ ବନ୍ଧୁମାନଙ୍କ ସହ ସକାଳେ ସଞ୍ଜେ ପାର୍କରେ ବୁଲିବା, ଗପ କରିବା ଓ ନିକଟସ୍ଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ଏସବୁକୁ ନିଜର ନୀତିଦିନିଆ ରୁଟିନ୍ ବନେଇ ସାରିଥିଲେ। ଘରେ ତାଙ୍କର କୌଣସି ପ୍ରକାର ଅସୁବିଧା ନଥିଲା। ସମସ୍ତେ ତାଙ୍କର ବହୁତ ଯତ୍ନ ନେଉଥିଲେ। କିନ୍ତୁ ଆଜି ସବୁ ସାଙ୍ଗ ଚୁପଚାପ ବସିଛନ୍ତି। ବ୍ରହ୍ମାନନ୍ଦ, ସୌମ୍ୟରଞ୍ଜନ, ଦେବାଶିଷ ଓ ତୁଷାରଞ୍ଜନ ସମସ୍ତଙ୍କର ବୟସ 60ରୁ 70 ମଧ୍ୟରେ ହେବ। ଜଣେ ସାଙ୍ଗକୁ ବୃଦ୍ଧାଶ୍ରମ ପଠାଇବା କଥା ଶୁଣି ସମସ୍ତେ ଦୁଃଖିତ ଥିଲେ। ବ୍ରହ୍ମାନନ୍ଦ ମୌନ ଭଙ୍ଗ କରି କହିଲେ, ତୁମେ ସମସ୍ତେ ମୋତେ ପଚାରୁଥିଲ ନା ମୁଁ ଭଗବାନଙ୍କୁ ସବୁବେଳେ କାହିଁକି ତୃତୀୟ ରୁଟି ମାଗୁଛି ବୋଲି? ଆଜି କହିଦେଉଛି। ସୌମ୍ୟରଞ୍ଜନ ପଚାରିଲେ, କ'ଣ ତମକୁ ତମ ବୋହୂ କେବଳ 3ଟି ରୁଟି ଖାଇବାକୁ ଦିଅନ୍ତି? ବ୍ରହ୍ମାନନ୍ଦ କହିଲେ, ଆରେ ନାଇଁ ସାଙ୍ଗ, ଏମିତି କିଛି କଥା ନାହିଁ। ବୋହୂ ବହୁତ ଭଲ। ଅସଲ କଥାଟି ହେଉଛି ରୁଟି 4 ପ୍ରକାରର ହୋଇଥାଏ। ପ୍ରଥମ, ଅତ୍ୟନ୍ତ ସ୍ୱାଦିଷ୍ଟ ରୁଟି, ମା'ର ମମତା ଆଉ ବାତ୍ସଲ୍ୟରେ ଭରା, ଯାହାଦ୍ୱାରା ପେଟ ତ ଭରିଯାଏ, ହେଲେ ମନ କେବେ ଭରେ ନାହିଁ। ତୁଷାରଞ୍ଜନ କହିଲେ, 16 ଅଣା ସତ କଥା ସାଙ୍ଗ, ହେଲେ ବିବାହ ପରେ ମା'ର ରୁଟି କମ୍ ଖାଇବାକୁ ମିଳେ। ହଁ, ସେଇ କଥା, ବ୍ରହ୍ମାନନ୍ଦ କହିଲେ। ଦ୍ୱିତୀୟ ରୁଟି ସ୍ତ୍ରୀର ହୋଇଥାଏ, ଯେଉଁଥିରେ ଆପଣାପଣ ଏବଂ ସମର୍ପଣ ଭାବ ଥାଏ, ଯେଉଁଥିରେ ପେଟ ଓ ମନ ଉଭୟ ଭରିଯାଏ। ସୌମ୍ୟରଞ୍ଜନ କହିଲେ, କ୍ୟା ବାତ୍ ହେ ୟାର, ଏକଥା ତ ଆମେ କେବେ ଭାବି ହିଁ ନଥିଲୁ। ଦେବାଶିଷ ପଚାରିଲେ, ପୁଣି ତୃତୀୟ ରୁଟି କାହାର ହୋଇଥାଏ? ବ୍ରହ୍ମାନନ୍ଦ ଉତ୍ତର ଦେଲେ, ତୃତୀୟ ରୁଟି ବୋହୂର ହୋଇଥାଏ, ଯେଉଁଥିରେ କେବଳ କର୍ତ୍ତବ୍ୟ ଭାବ ରହିଥାଏ, ଯାହା କିଛି କିଛି ସ୍ୱାଦ ବି ଦେଇଥାଏ ଏବଂ ପେଟ ବି ଭରି ଦେଇଥାଏ, ଆଉ ବୃଦ୍ଧାଶ୍ରମ ଯିବାର ଟେନସନରୁ ବି ବଞ୍ଚାଇଥାଏ। ଏକଥା ଶୁଣି କିଛି କ୍ଷଣ ପାଇଁ ନୀରବତା ଛାଇଗଲା। କିନ୍ତୁ ଏ ଚତୁର୍ଥ ରୁଟି କାହାର ହୋଇଥାଏ? ନୀରବତା ଭଙ୍ଗ କରି ତୁଷାରଞ୍ଜନ ପଚାରିଲେ। ବ୍ରହ୍ମାନନ୍ଦ ଉତ୍ତର ଦେଲେ, ଚତୁର୍ଥ ରୁଟି ଚାକରାଣୀର ହୋଇଥାଏ, ଯେଉଁଥିରେ ନା ମଣିଷର ପେଟ ଭରେ ନା ମନ ତୃପ୍ତ ହୋଇଥାଏ, ଆଉ ସ୍ୱାଦର କୌଣସି ଗ୍ୟାରେଣ୍ଟି ନଥାଏ। ତାହେଲେ ଆମକୁ କ'ଣ କରିବାକୁ ହେବ ସାଙ୍ଗ? ସୌମ୍ୟରଞ୍ଜନ ପଚାରିଲେ। ବ୍ରହ୍ମାନନ୍ଦ ଉତ୍ତର ଦେଲେ, ସବୁବେଳେ ମା'ର ପୂଜା କର, ସ୍ତ୍ରୀକୁ ସବୁଠୁ ଭଲ ସାଙ୍ଗ ବନେଇ ଜୀବନ ବିତାଅ, ବୋହୂକୁ ନିଜର ଝିଅ ଭାବି ତା'ର ଛୋଟ ମୋଟ ଭୁଲକୁ ଅଣଦେଖା କରିଦିଅ। ବୋହୂ ଖୁସି ରହିବ ତ ପୁଅ ବି ଆପଣଙ୍କର ଧ୍ୟାନ ରଖିବ। ଆଉ ଯଦି ପରିସ୍ଥିତି ଚତୁର୍ଥ ରୁଟି ପର୍ଯ୍ୟନ୍ତ ନେଇ ଆସିଛ, ତେବେ ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ସେ ଆମକୁ ଜୀବନ୍ତ ରଖିଛନ୍ତି। ଏବେ ସ୍ୱାଦ ଉପରେ ଧ୍ୟାନ ନ ଦେଇ କେବଳ ବଞ୍ଚିବା ପାଇଁ ବହୁତ କମ୍ ଖାଅ, ଯାହାଦ୍ୱାରା ବୃଦ୍ଧାବସ୍ଥା ଆରାମରେ କଟିଯିବ। ବଡ଼ ନୀରବତାର ସହିତ ସବୁ ସାଙ୍ଗ ଭାବୁଥିଲେ, ସତରେ ସେମାନେ କେତେ ଭାଗ୍ୟବାନ।